ସୁବର୍ଣ୍ଣପୁର ଜିଲ୍ଲା ଉଲ୍ଲୁଣ୍ଡା ବ୍ଲକ ଅନ୍ତର୍ଗତ ସିନ୍ଦ୍ରିଆ ବାହାଲ ଗାଁ। ଗାଁରେ ପ୍ରାୟ ହଜାରେ ଲୋକ ବସବାସ କରିଥାନ୍ତି। ଦୁଃଖର କଥା, ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ପୋଖରୀ ପାଣିରେ ଶୋଷ ମେଣ୍ଟାଉଛନ୍ତି ଏହି ଅଞ୍ଚଳର ଗ୍ରାମବାସୀ। ଗାଁରେ ଥିବା ରଙ୍ଗିଆ ଗଟାରୁ ପାଣି ଆଣି ଗ୍ରାମବାସୀ ଚଳୁଥିବା ବେଳେ ବିଭିନ୍ନ ସମୟରେ ନାନାଦି ରୋଗର ଶିକାର ହେଉଥିବା ଅଭିଯୋଗ କରିଛନ୍ତି। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀ ଓ ସ୍ଥାନୀୟ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ହେଁ କୌଣସି ପ୍ରକାର ପଦକ୍ଷେପ ନିଆଯାଉନଥିବା ହୋଇଛି ଅଭିଯୋଗ। ସେପଟେ ଗାଁରେ ପାଇପ୍ ବିଛାଯାଇଛି, ଓଭରହେଡ୍ ଟାଙ୍କି ମଧ୍ୟ ତିଆରି ସରିଛି, ହେଲେ ତଥାପି କାର୍ଯ୍ୟରେ ଆସୁନି ପ୍ରକଳ୍ପ। ଦୁଇ ବରଷ ହେଲା ଟାଙ୍କି ହେଇଛେ, ଟାଙ୍କିରୁ ପାଣି ଝରୁଛେ, କେନେ ପାଇପ୍ ତୁପିଲା କେନେ ପାଇପ୍ ନାଇଁ ତୁପି, ଆମେ ବହୁତ ଦୂର ପାଣି ଖାଉଛୁ ଆଉ ରୋଗ ବାଗ ବହୁତ ହେଉଛେ। ଅଫିସରମାନଙ୍କୁ କହିଲେ କେହି ନା ଶୁଣବା କିଏ, ଆଜ୍ଞା କେନ୍ତା କରମୁ ଆମେ କହୁ, ଟାଙ୍କି ଭିତରେ ମାଟି ପଡ଼ିଛେ, ସଫା ବି ନା କରବାର। ଦୁଇ ବରଷ ହେଲାନ ଆମର ଗାଁରେ ପାଣି ଟାଙ୍କି ଚାଲିଛେ, କିନ୍ତୁ କାମ କେବେ କମ୍ପ୍ଲିଟ୍ ହେଇ ନାଇଁ ପାରବାର। ସେଟା କେନ ପାଇପ୍ ପୋତା ଅଧା ପଡ଼ିଛେ, କେନ ପାଇପ୍ କନେକ୍ସନ୍ ଘରମାନଙ୍କୁ ବି ନାଇଁ ହେଇ, ସବୁଆଡ଼େ ମେଲା ପଡ଼ିଛେ, କାମ ନାଇଁ ହେଇପାରବାକେ। ଆର୍ ଠିକାଦାର ତାଙ୍କର ହିସାବରେ ଆଉଛନ୍, କାମ କରିଦେଉଛନ୍, ଦୁଇ ଚାରି ଦିନ ଫେର୍ ପଲଉଛନ୍। ଏବେ ଟାଙ୍କି ତ ଭାଙ୍ଗିକିରି ପାନ୍ ଗଲୁଛେ। ଆମେ ବିଡ଼ିଓଙ୍କୁ ଜଣାଲୁ, ଜେଇଙ୍କୁ ଜଣାଲୁ, ବିଡ଼ିଓଙ୍କ ମାଧ୍ୟମରେ କଲେକ୍ଟରଙ୍କୁ ବି ଜଣାଲୁ, ଲେଖଲୁ, କିନ୍ତୁ କିଛି ସୁଫଲ ନାଇଁ ହେଇପାରିଲା। ଯେହେତୁ ଆମେ ରଙ୍ଗିଆ କଟା ଉପରେ ନିର୍ଭର କରିକିରି ପାନ୍ ଆଣୁଛୁ, ଖାଉଛୁ, ରୋଗ ହେବାର ବହୁତ ସମ୍ଭାବନା ଅଛି, ତେଣୁକରି ଆମର କଥା ସରକାର ଶୁଣୁ। ସେପଟେ ଏହି ଗ୍ରାମର ଜଳ ସମସ୍ୟାକୁ ଦୃଷ୍ଟିରେ ରଖି ଗତ 2 ବର୍ଷ ହେଲା ଏଠାରେ ବସୁଧା ଯୋଜନାରେ ଏକ ପ୍ରକଳ୍ପ କାମ ଚାଲିଛି, ହେଲେ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁ ଚନ୍ଦ୍ରିକାରେ ନିମ୍ନମାନର କାମ ଚାଲିଥିଲା ବେଳେ ଏଯାଏ ଅଧା କାମ ମଧ୍ୟ ସରିନାହିଁ। କେବଳ ଓଭରହେଡ୍ ଟାଙ୍କି ନିର୍ମାଣ ସରିଥିବା ବେଳେ ଗାଁ ଭିତରେ ମୁଖ୍ୟ ପାଇପ୍ ବିଛାଇ ଛାଡ଼ିଦେଇଛି ଠିକାଦାର। ସେପଟେ କାମ ସରିନଥିବା ବେଳେ ଓଭରହେଡ୍ ଟ୍ୟାଙ୍କରୁ ପାଣି ଗଳୁଥିବାର ମଧ୍ୟ ଅଭିଯୋଗ ହୋଇଛି। ତେବେ କାମ ଚାଲିଛି, କମ୍ ଦିନ ଭିତରେ ଗାଁକୁ ଜଳ ଯୋଗାଣ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲା ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ମିଶନର ନିର୍ବାହୀ ଯନ୍ତ୍ରୀ କହିଛନ୍ତି। ଟାଙ୍କିରୁ ପାଣି ଝରୁଛେ, ପାଇପ୍ ମାନେ ଦେଇଛନ୍, ଅଧା ଜାଗାରେ ଦେଇଛନ୍, ଅଧା ଜାଗାରେ ନାଇଁ, ଅଧା ଜାଗାରେ ମୁଲାଟା ଦେଇଛନ୍, ଅଧା ଜାଗାରେ ନାଇଁ ଦେଇ 2 କିଲୋମିଟରରୁ ପାଣି ଖାଉଛୁ। ଯାହା ଯେଉଁ ଅଫିସରମାନଙ୍କୁ କହିଲେ କେହି ଶୁଣବା ନାଇଁ କେ, ଆର୍ ଆମେ ଯଦି ନାଇଁ ହେବା ଆମେ ଆନ୍ଦୋଳନ କରମୁ। ପାନୀୟ ଜଳ ସେଠି କାର୍ଯ୍ୟକ୍ଷମ ହେଇଛି, ହାଉସ୍ କନେକ୍ସନ୍ କାର୍ଯ୍ୟ ଚାଲିଅଛି, ତେଣୁ ହାଉସ୍ କନେକ୍ସନ୍ କାର୍ଯ୍ୟ ସମୟରେ ଆଉ ଗୋଟିଏ ସପ୍ତାହ ଲାଗିବ, ସମ୍ପୂର୍ଣ୍ଣ କରିସାରିଲା ପରେ ଘରକୁ ଘର ପାଣି ଦେବାର ବ୍ୟବସ୍ଥା ହେବ। ମୁଁ ଯୋଗାଯୋଗ କରୁଛି, ଯେଉଁ କଣ୍ଟ୍ରାକ୍ଟରକୁ ଆମେ ହାଉସ୍ କନେକ୍ସନ୍ ଦାୟିତ୍ୱ ଦେଇଥିଲୁ, ସେ କମ୍ପ୍ଲିଟ୍ କରିବାର ଷ୍ଟାଟସ୍ କ'ଣ ଅଛି ବୁଝିକିରି ମୁଁ ଆପଣଙ୍କୁ ତା ବିଷୟରେ ଅବଗତ କରାଇବି, କିନ୍ତୁ ଆମେ ତାକୁ ଗୋଟିଏ ସପ୍ତାହ ଭିତରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରି ପ୍ରତ୍ୟେକ ଘରକୁ ପାଣି ଦେବାର ବ୍ୟବସ୍ଥା କରିବୁ। ସରକାରଙ୍କ ବସୁଧା ଯୋଜନା ଫେଲ୍ ମାରିଥିବା ବେଳେ ତୁରନ୍ତ ପ୍ରକଳ୍ପ କାର୍ଯ୍ୟ ସାରି ଗ୍ରାମବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।